ଇସ୍ପାତ ନଗରୀ ରାଉରକେଲାରେ କମୁନି ହଇଜା। ଏବେ ସୁଦ୍ଧା ସହରରେ ବିଭିନ୍ନ ହସ୍ପିଟାଲରେ 126 ଜଣ ରୋଗୀ ଚିକିତ୍ସା ହୋଇଛନ୍ତି। ଏହି ରୋଗରେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ରୋଗରେ ମୃତ୍ୟୁ ସଂଖ୍ୟା 15 ଜଣଙ୍କର ହୋଇଛି ବୋଲି ଅଭିଯୋଗ ହୋଇଛି। ସଂକ୍ରମଣ ରୋକିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ବଡ଼ ପ୍ରୟାସ ଚାଲିଛି। ମୁକାବିଲା ପାଇଁ ଏନ୍ଡିଏଫ୍ ଏବଂ ସିଡିଏମ୍ଙ୍କ ମାରାଥନ୍ ବୈଠକ ହୋଇଛି। ସେପଟେ ଲୋକଙ୍କୁ କିପରି ସଚେତନ କରାଯିବ, ଏଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଏକ ମୋବାଇଲ ଟିମ୍ ଗଠିତ କରାଯାଇଛି। ଏହି ଟିମ୍ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ଗରମ ପାଣିକୁ ଗରମ କରି ଫୁଟାଇ ପିଇବା ସହ ବାହାର ଖାଦ୍ୟ ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଏବେ ସୁଦ୍ଧା ସହରର ବିଭିନ୍ନ ହସ୍ପିଟାଲରେ 126 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ଏଥିରେ ଟୋଟାଲ 15 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି।